ଏବେ ବି ବିଜେଡିରେ କି ବାହୁବଳୀ? ପ୍ରଶାନ୍ତ ଜଗଦେବ ବିଜେଡିରୁ ହୋଇଛନ୍ତି କି ବହିଷ୍କୃତ? କାହିଁକି ବାଚସ୍ପତିଙ୍କୁ ଜଣାଇ ନାହିଁ ବିଜୁ ଜନତା ଦଳ? ନା ବରିଷ୍ଠ ସାଂସଦ ପିନାକୀ ମିଶ୍ର ଭୁଆଁ ବୁଲାଇଛନ୍ତି ଓଡ଼ିଶାବାସୀଙ୍କୁ? ଦଳରେ ପ୍ରଶାନ୍ତଙ୍କୁ ରଖିବା ପାଇଁ ବହିଷ୍କାର ନାଟକ କି? ବାଣପୁରରେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିବା ପରେ ହଇଚଇ ସୃଷ୍ଟି ହୋଇଥିଲା ସାରା ରାଜ୍ୟରେ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସାମ୍ନାକୁ ଆସିଲେ ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ର। କହିଲେ ବିଜେଡିର ସମ୍ବିଧାନ ଅନୁସାରେ ଦଳରୁ ବହିଷ୍କୃତ ହୋଇସାରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ହମାରା ପ୍ରାବଧାନ ଇଏ ହେ କି ଅଗର ତିନ ମହିନେ ତକ सस्पेंशन उठाया ना जाए तो उसको डीम्ड एक्सपल्शन कहते हैं। आज तक सस्पेंशन उठाया नहीं गया था, इसका मतलब वो आज की तारीख में एक्सपेल्ड फ्रॉम द पार्टी हैं, तो वो हमारे पार्टी के आज सदस्य हैं ही नहीं। बीजेडी का संविधान अनुसार तीन मास निलंबन हेले बहिष्कार बोली धरा जीव। तबे ए नै बाचस्पति को काहें की जणाई नै बिजु जनता दल काहें की लिखित भाव अवगत करा जाय नै प्रशांत आउ दल रे नहंती। दल जणाई थिले सही अनुसार गृह रे होइथांदा सेटिंग अरेंजमेंट। ଗୃହକୁ ପ୍ରଶାନ୍ତ ଜଗଦେବଙ୍କ ସମ୍ପର୍କରେ ନ ଜଣାଇବା ପଛର ଷଡ଼ଯନ୍ତ୍ର କ'ଣ? କାହିଁକି ଦଳ କରୁନାହିଁ ସ୍ପଷ୍ଟ? ନା ବାହୁବଳୀ ବିଧାୟକକୁ ଏ ସୁରକ୍ଷା ଅଭିଯାନ? ଏ ମାମଲାକୁ ଛାଡ଼ି ପ୍ରଶାନ୍ତଙ୍କ ନାଁରେ ରହିଛି 10 ଫୌଜଦାରୀ ମାମଲା। କିଛି ମାସ ତଳେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ପରେ ବିଜେଡି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କେବଳ ସସ୍ପେଣ୍ଡ କରିଥିଲା। ପ୍ରଶାନ୍ତ ମିଶ୍ରଣ ପର୍ବଠାରୁ ଆରମ୍ଭ କରି ସବୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଆଉ ଏବେ ପ୍ରଶାନ୍ତ ବିଜେଡିରେ ନାହାନ୍ତି ବୋଲି ବିଧାନସଭାକୁ ନ ଜଣାଇବା ପଛରେ ବଡ଼ ଚକ୍ରାନ୍ତର ସନ୍ଦେହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।